ନମସ୍କାର, ଆଜି ଆମେ ବନେଇବା ଇଲିଶି ମାଛର ତରକାରୀ। ମୁଁ ଆଜି ଆପଣମାନଙ୍କୁ ଯେଉଁ ପ୍ରୋସେସ୍ରେ ଇଲିଶି ମାଛ ତରକାରୀ ବନେଇକି ଦେଖେଇବି, ଏମିତି ପ୍ରୋସେସ୍ରେ ଆପଣମାନେ ଥରେ ଇଲିଶି ମାଛ କରିକି ଖାଆନ୍ତୁ, ଦେଖିବେ ଏମିତି ଆପଣମାନେ ବାରମ୍ବାର ଖାଇବା ପାଇଁ ଇଚ୍ଛା କରିବେ। ମୁଁ ଆଗରୁ ଏଠି ଇଲିଶି ମାଛକୁ ଭଲ ଭାବରେ ଧୋଇ ଲୁଣ ହଳଦୀ ଗୋଳେଇ ନେଇଛି। ଏବେ ଏପଟେ କରେଇ ଗରମ କରି ତେଲ ଗରମ କରିନେଇଛି। ତେଲ ଗରମ ହେଲା ପରେ ସେଥିରେ ଆମେ ଇଲିଶି ପିସ୍ ଗୁଡ଼ିକ ଦେଇଦେବା ଭାଜିବା ପାଇଁ। ସବୁଯାକ ପିସ୍ ଏଥିରେ ମୁଁ ଦେଇଦେଉଛି। ଏମିତି ସବୁଯାକ ପିସ୍ ଦେଇଦେଲା ପରେ ଗୋଟେ ସାଇଡ଼୍ ମାଛ ହୋଇଗଲା ପରେ ଆମେ ଆର ପଟକୁ ଲେଉଟେଇ ଦେବା ଭାଜିବା ପାଇଁ। ଏମିତି ଦେଖନ୍ତୁ, ମୁଁ ଏଠି ଲେଉଟେଇ ଦେଇଛି ଭାଜିବା ପାଇଁ। ଇଲିଶି ମାଛକୁ ମାଛର ରାଣୀ ବୋଲି କୁହନ୍ତୁ। ଦେଖନ୍ତୁ, ଯେତିକି ତେଲ ମୁଁ ଦେଇଥିଲି ତା 2 ଡବଲ୍ ତେଲ ଏବେ ବାହାରିଛି ଇଲିଶିରୁ। ଏମିତି ଇଲିଶିକୁ ଏପଟ ସେପଟ ଲେଉଟାଇ ଆଉ ଟିକେ ଭଲ ଭାବରେ ଭାଜି ନେବେ। ଇଲିଶି ମାଛ ଖାଇବାକୁ ସମସ୍ତଙ୍କର ପସନ୍ଦ ଆସିଥାଏ। ଏହା ଏଇ ବର୍ଷା ସିଜିନରେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏମିତି ଭଲ ଭାବରେ ମାଛ ଗୁଡ଼ିକ ଭାଜି ହୋଇଗଲା ପରେ ଆମେ ଏବେ ଗୋଟେ ପାତ୍ରକୁ ଏହାକୁ କାଢ଼ି ନେବା। ସବୁଯାକ ମାଛ ଗୋଟେ ପାତ୍ରକୁ କାଢ଼ି ନେବା। ମୁଁ ଆଜି ଯେଉଁ ମସଲା ଦେଇ ଆପଣଙ୍କୁ ତରକାରୀ କରି ବନେଇବି, ନିଶ୍ଚିତ ଆପଣମାନଙ୍କୁ ଏମିତି ତରକାରୀ ଭଲ ଲାଗିବ ଏଇ ମସଲାରେ। ସବୁଯାକ ମାଛ ମୁଁ ଏଠି ଏବେ କାଢ଼ି ନେଇଛି। ଦେଖନ୍ତୁ, ଏମିତି ଭଲ ଭାବରେ ଭାଜି ହେଇଯାଇଛି ମାଛ ଗୁଡ଼ିକ। ଆମେ ଏବେ ସେ ଯେଉଁ ତେଲ ଥିଲା ସେଥିରେ ଆମେ ଆଳୁ ପକାଇ ଭାଜି ନେବା। ମୁଁ ଆଜି ଆଳୁ ଆଉ ଇଲିଶି ମାଛ ମିଶେଇକି ଝୋଳ କରିବି। ଆପଣମାନେ ଚାହିଁଲେ ଖାଲି ଇଲିଶିର ଝୋଳ ମଧ୍ୟ କରିପାରିବେ, ଆପଣଙ୍କ ଚଏସ୍ ମୁତାବକ। ଏଠି ଦେଖନ୍ତୁ, ଆଳୁ ମୁଁ ଏମିତି କାଟି ନେଇଛି। ଏବେ ସେଥିରେ ପକାଇ ଭାଜି ନେବା। ଏପଟେ ଇଲିଶି ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ ଏଠି ସୋରିଷ, 2ଟି କଞ୍ଚା ଲଙ୍କା, ରସୁଣ ଏମିତି ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆକୁ ସବୁ ଦେଇ ପାଣି ଦେଇ ଭଲ ଭାବରେ ବାଟି ନେବା। କଞ୍ଚା ଲଙ୍କା ଏଠି ମୁଁ 2ଟା ନେଇଛି। ଆପଣମାନେ ଆପଣଙ୍କର ଚଏସ୍ ଅନୁସାରେ ନେବେ ଲଙ୍କା। ପାଣି ଦେଇ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଆକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମେ ଏବେ ଏ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି ଦେଖନ୍ତୁ। ଏବେ ଆକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ କିଛି ଜିରା ଆଉ ଗୋଟେ ଟମାଟର ତାକୁ ଦେଇ ଭଲ ଭାବରେ ବାଟି ନେବା। ଏମିତି ଜିରା ଆଉ ଟମାଟରକୁ ବାଟିକି ତରକାରୀ ଦେଇଦେଲେ ଆଉ ଟିକେ ଟେଷ୍ଟ ଲାଗିବ ତରକାରୀ। ଦେଖନ୍ତୁ, ଭଲ ଭାବରେ ବାଟି ହେଇଯାଇଛି। ଆମେ ଏବେ ସେପଟେ ଦେଖିବା ଆଳୁ। ଦେଖନ୍ତୁ, ଏପଟେ ଭାଜି ହେଇଯାଇଛି। ଆଳୁକୁ ଏବେ କାଢ଼ି ନେବା ଗୋଟେ ପାତ୍ରକୁ। ସବୁଯାକ ଆଳୁ ଏମିତି କାଢ଼ି ନେଲା ପରେ ଦେଖନ୍ତୁ, ତେଲ ବହୁତ ବାହାରିଛି ମାଛରୁ। ଏବେ ଅଧା ତେଲ ଆମେ କାଢ଼ି ନେବା। ଏତିକି ତେଲରେ ଆମେ ତରକାରୀ ପ୍ରସ୍ତୁତ କରିବା। ଆମେ ସବୁ ତେଲରେ ତରକାରୀ ପ୍ରସ୍ତୁତ କଲେ ତରକାରୀର ଟେଷ୍ଟ ଆସିନଥାଏ। ଏବେ ସେଥିରେ ସୋରିଷ ଆଉ କଞ୍ଚା ଲଙ୍କା ମୁଁ ଏଠି ଫୁଟେଇ ଦେଇଛି। ଏବେ ବାଟି ରଖିଥିବା ସୋରିଷ, ରସୁଣ, କଞ୍ଚା ଲଙ୍କା ମୁଁ ଯେଉଁ ବାଟିଥିଲି, ତାକୁ ଏବେ ଏଥିରେ ଦେଇଦେବା। ଆପଣ ଯେତିକି ଝୋଳ ରଖିବେ ସେଇ ଅନୁସାରେ ମସଲା ଦେବେ। ଏବେ ମୁଁ ଜିରା ଆଉ ଟମାଟୋ ଯେଉଁ ବାଟିକି ରଖିଥିଲି ତାକୁ ଦେଇଦେଲି। ଏବେ ଏଥିରେ ଆମେ ଲୁଣ ଆଡ଼୍ କରିନେବା। ଲୁଣ, ହଳଦୀ, ଲୁଣ ହଳଦୀ ଏମିତି ଭଲ ଭାବରେ ଦେଇ ସାରିଲା ପରେ ଟିକିଏ ମସଲା କଷିବା ପାଇଁ ଏମିତି ଭଲ ଭାବରେ ଗୋଳାଇ ନେବା। ଗୋଳେଇ ହେଇଗଲା ପରେ କିଛି ସମୟ ଛାଡ଼ିଦେବା ମସଲା ଟିକେ ଫୁଟିବା ପାଇଁ। ମସଲା ଏମିତି ଅଧା ଫୁଟା ହୋଇଗଲେ ଏବେ ଆମେ ଭାଜି ରଖିଥିବା ଆଳୁ ଗୁଡ଼ିକ ସେଥିରେ ଦେଇଦେବା, କାରଣ ଇଏ ସୋରିଷ ମସଲାକୁ ବେଶୀ କଷିବା ଆବଶ୍ୟକ ନାହିଁ। ଏବେ ସେଥିରେ ଆଳୁ ପକାଇ କଷି ନେଲେ ମସଲା ସହିତ ଆଳୁ ମଧ୍ୟ ଭଲ ଭାବରେ କଷି ହୋଇଯିବ ଆଉ ସିଝିଯିବ ମଧ୍ୟ। ଏବେ ଆଳୁ ମସଲା ଭଲ ଭାବରେ କଷିଲା ପରେ ସେଥିରେ ମୁଁ ପାଣି ଆଡ଼୍ କରିଦେଇଛି। ଏବେ ପାଣି ମସଲା ସହିତ ଫୁଟିବା ଆରମ୍ଭ କରିଦେଇଛି। ଫୁଟିଲା ପରେ ସେଥିରେ ଏବେ ମାଛ ଗୁଡ଼ିକ ପକାଇ ନେଇଛି। ଏମିତି ମାଛ ଗୁଡ଼ିକ ପକାଇ ନେବାର 10-15 ମିନିଟ୍ ଛାଡ଼ିଦେବା ମସଲା ସହିତ ଫୁଟିବା ପାଇଁ। ଏବେ ଦେଖନ୍ତୁ, ତରକାରୀ ପ୍ରସ୍ତୁତ ହୋଇ ଆସିଲାଣି। ଏବେ ଆମେ ଏଥିରେ ଗୋଟେ ଆମ୍ବୁଲ ଦେଇଦେଇ, ଯେହେତୁ ମୁଁ ଟମାଟର ବାଟିଛି, ସେଥିପାଇଁ ଗୋଟେ ପିସ୍ ଆମ୍ବୁଲ ତରକାରୀର ଟେଷ୍ଟ ଆଣିବା ପାଇଁ ଦେଇଦେଇଛି। ସୋରିଷ ମସଲା ତରକାରୀରେ ଖାସ୍ କରି ଆମ୍ବୁଲ ଦେଲେ ଏହାର ଟେଷ୍ଟ ଟିକେ ଅଲଗା ହୋଇଥାଏ। ଏବେ ପ୍ରସ୍ତୁତ ହୋଇଗଲା ଆମର ଇଲିଶି ମାଛର ଝୋଳ। ଦେଖନ୍ତୁ, ଏ ତରକାରୀ ଖାଇଲେ ହିଁ ଆପଣମାନେ ଜାଣିବେ କେତେ ଟେଷ୍ଟ ହୋଇଛି। ବହୁତ ସୁଆଦିଆ ଲାଗିଥାଏ। ଇଲିଶି ମାଛର ଏମିତି ତରକାରୀ କଲେ ବହୁତ ସୁଆଦିଆ ଲାଗିଥାଏ। ଆପଣମାନେ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thank you.